ଦେଖନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେ ଗତ ବର୍ଷ ସେ କଥା ହେଇଥିଲା ଦକ୍ଷିଣ ଦ୍ୱାର ବାଟେ ବା ପ୍ରଭୁଙ୍କର ଯେଉଁ ଦକ୍ଷିଣ ଦ୍ୱାର ଅଛି ମନ୍ଦିର ଭିତରେ ସେପଟେ ପାସ୍ରେ କିଛି ଭକ୍ତ ଯାଇଥିଲେ ତାଙ୍କୁ ଛଡ଼ା ଯାଇଥିଲା ତା ଦ୍ୱାରା ଯେଉଁମାନେ ବାହାରୁଥିଲେ ଦକ୍ଷିଣ ଦ୍ୱାର କେବଳ ବାହାରିବା ପାଇଁ ହେଇଥାଏ ଯେହେତୁ ଏପଟେ ବହୁତ ଲୋକ ବା ଭକ୍ତ ପଶିଥିଲେ ତେଣୁ କିଛି ସମୟ ପାଇଁ ସେ ଅସୁବିଧା ହେଇଥିଲା ଆମେ ଏଥର ଦକ୍ଷିଣ ଦ୍ୱାର କେବଳ ପ୍ରସ୍ଥାନ ବା ଯେଉଁମାନେ ମନ୍ଦିରରୁ ବାହାରିବେ ମନ୍ଦିର ଭିତରୁ ସେମାନେ କେବଳ ଦକ୍ଷିଣ ଦ୍ୱାର ବାଟେ ବାହାରିବେ ଏବଂ ଯେଉଁମାନେ ପାଖେ ପାସ୍ ତ ଏଥର ବହୁତ କମା ଯାଇଛି ଭିଆଇପି ପାସ୍ ବହୁତ କମା ଯାଇଛି ଏବଂ ପାସ୍ରେ ମଧ୍ୟ ସେ ଯେଉଁ ବାରକୋଡ୍ ଲାଗିଛି କେହି ଚାହିଁଲେ ମଧ୍ୟ ଡୁପ୍ଲିକେଟ୍ କରିପାରିବନି ଇମିଡିଏଟ୍ ଧରା ହେଇଯିବେ ଏବଂ ଡୁପ୍ଲିକେଟ୍ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ ଏଥର ଜମା ସେ କଥାରେ ହାତ ଦେବେ ନାହିଁ ଏବଂ ପାସ୍ ଯେଉଁମାନେ ପାଉଛନ୍ତି ବା ସେବାୟତ ଭାଇ ଭଉଣୀମାନେ ଯେଉଁମାନେ ଆସିବେ ସେମାନେ ସେ ଜାଲି ଗେଟ୍ ବାଟେ ଭୁବନେଶ୍ୱରୀ ମନ୍ଦିର ବାଟେ ସେଇପଟେ ଦେଇକି ଆସିବେ ଏପଟେ ବାହାରିଯିବେ ସେ କଥାକୁ ପୁଲିସ ପୁରା ଶାନ୍ତି ଶୃଙ୍ଖଳାର ସହିତ କରିବ ବୋଲି ଆଜି ବୈଠକରେ ଆଲୋଚନା ହେଇଛି ସେଇଭଳି ଭାବେ ଗତ ଥର ଯେଉଁ ମହାଦୀପ ଉଠିଲା ବେଳକୁ ସେଠୁ ଯେଉଁ ଖସି ଯାଇଥିଲେ 7-8 ଫୁଟ ତଳକୁ ସେ ଯେଉଁ ମହାଦୀପରେ ଯେଉଁ ତେଲ ଢଳା ଯାଇଥିଲା ସେ ତେଲ ଢଳାରେ ଟିକେ କ'ଣ ଅଧିକା ତେଲ ରହିଯାଇଥିଲା ସେ କଥାକୁ ମଧ୍ୟ ଏଥର କୁହାଯାଇଛି ଯେଭଳି ଭାବେ ପୁରା ପରୀକ୍ଷା ନିରୀକ୍ଷା କରି ଏବଂ ଯାହାର ପାଳି ଥିବ ସେତିକି ଜଣ ସେବାୟତ ଉପରେ ଚଢ଼ିବେ ଅଧିକା ସଂଖ୍ୟାରେ ସେବାୟତ ଚଢ଼ିବେ ନାହିଁ ଏବଂ ତାକୁ ତା ପୂର୍ବରୁ ଯେଉଁମାନେ ଚଢ଼ିବେ ପରୀକ୍ଷା ନିରୀକ୍ଷା କରି କିଭଳି ଭାବେ ଠାକୁରଙ୍କ ଆଶୀର୍ବାଦ ପ୍ରଭୁଙ୍କ ଆଶୀର୍ବାଦରୁ ଏଥର କୌଣସି ଅଘଟଣ ଘଟିବ ନାହିଁ ବୋଲି ମୁଁ ଆଶା ପ୍ରକାଶ କରୁଛି ପ୍ରଭୁଙ୍କ ଆଶୀର୍ବାଦରୁ ଏଥର ଠିକ୍ଠାକ୍ରେ ସମସ୍ତ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଫାଇନାଲ ହେଇନାହିଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କଲା ପରେ ମୁଁ ଏ କଥା ଆପଣଙ୍କୁ କହିପାରିବି ଗଭର୍ଣ୍ଣର ଆସିବାର ମଧ୍ୟ ରାଜ୍ୟପାଳ ମଧ୍ୟ ଆସିବାର ଅଛି ବିଭିନ୍ନ ମନ୍ତ୍ରୀମାନେ ଆସିବେ ବିଭିନ୍ନ ମନ୍ତ୍ରୀମାନଙ୍କୁ ଛାଡ଼ିକି ବହୁତ ଭିଆଇପି ଆସିବେ ଯେହେତୁ ଶିବରାତ୍ରିଙ୍କ ଦର୍ଶନ କରିବାକୁ ଆସିବେ ଏବଂ ସମସ୍ତଙ୍କୁ ଯେଉଁମାନେ ମଧ୍ୟ ପାସ୍ ପାଇବେ ସେଇ ବାଟେ ଯିବେ ଯେଉଁ ବାଟେ ସମସ୍ତ ପାସ୍ଧାରୀଙ୍କ ପାଇଁ ବ୍ୟବସ୍ଥା ହେଇଛି ତେଣୁ ମୁଁ ଭାବୁଛି ସମସ୍ତଙ୍କ ସହଯୋଗରେ ଭଲରେ ହେବ ଏଥର ଏ ବିଶ୍ୱାସ